ଝାଡ଼ଖଣ୍ଡରେ ଦୁର୍ନୀତିର ନୂଆ ଅଧ୍ୟାୟ। ମାଇନିଂ ଲିଜ୍ରେ ମହାଦୁର୍ନୀତି। ହେମନ୍ତ ସୋରେନଙ୍କ ମାଇନିଂ ଲିଜ୍ର ଫାଇଲ୍ ମନ୍ତ୍ରୀ ହେମନ୍ତ ସୋରେନ କଲେ କ୍ଲିୟର। ଏହାପରେ ଏହି ଫାଇଲ୍କୁ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଦେଲେ ଅନୁମୋଦନ। ସାମ୍ବିଧାନିକ ପଦରେ ରହି ପଦର ଦୁରୁପଯୋଗ କରିବା ମାମଲାରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଦୁର୍ନୀତିର ଏକ ନୂଆ କାହାଣୀକୁ ନୂଆ ଭାବରେ ଲେଖିଥିବା ନେଇ ଅଭିଯୋଗ ହୋଇଛି। ଏହି ପ୍ରସଙ୍ଗକୁ ଅନନ୍ୟ ବୋଲି କୁହାଯାଇପାରେ, କାରଣ ଏଥିରେ ଆବେଦନକାରୀଙ୍କଠାରୁ ନେଇ ସ୍ୱୀକୃତି ପ୍ରଦାନ କରିଥିବା ଏବଂ ଦୁର୍ନୀତି କରିଥିବା ବ୍ୟକ୍ତି ହେଉଛି ଜଣେ, ଓ ସେ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଏହାର ଅର୍ଥ ହେଲା ଯେ ମୁଖ୍ୟମନ୍ତ୍ରୀଙ୍କ କାମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଓ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ମାଇନିଂ ଲିଜ୍ ବା ଖଣି ଲିଜ୍ ମାମଲାର ଦୁର୍ନୀତିକୁ ଯଦି ଆମେ ସରଳ ଶବ୍ଦରେ ପରିଭାଷିତ କରି ପଦର ଦୁରୁପଯୋଗ ପ୍ରସଙ୍ଗକୁ ବୁଝିବାକୁ ଚେଷ୍ଟା କରିବା, ତେବେ ତାକୁ ଆମେ ଏପରି ବୁଝିପାରିବା। ହେମନ୍ତ ସୋରେନ ନାମକ ଜଣେ ବ୍ୟବସାୟୀ ଖଣି ଲିଜ୍ ପାଇଁ ଗାଁର ଲୋକମାନଙ୍କ ସହ ଏକ ଚୁକ୍ତି କରେ, ତାପରେ ସେ ପରିବେଶ ମଞ୍ଜୁରୀ ପାଇଁ ଆବେଦନ କରେ। ଏହି ଆବେଦନ ରାଜ୍ୟ ସରକାରଙ୍କର ପରିବେଶ ସଂରକ୍ଷଣ ବିଭାଗ ନିକଟକୁ ଆସିଥାଏ। ଏହି ବିଭାଗର ମୁଖ୍ୟ ହେମନ୍ତ ସୋରେନ ନାମକ ଜଣେ ବ୍ୟକ୍ତି ରହିଥାନ୍ତି। ଏହା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସରକାର ଅଧୀନରେ ଆସିଥାଏ। ଏହି ପ୍ରକାରରେ ହେମନ୍ତ ସୋରେନ ସରକାରରେ ହେମନ୍ତ ସୋରେନ ନାମକ ବ୍ୟବସାୟୀଙ୍କୁ ହେମନ୍ତ ସୋରେନଙ୍କ ବିଭାଗ ଦ୍ୱାରା ଖନନ ପାଇଁ ସ୍ୱୀକୃତି ଦିଆଯାଏ। ଏହି ମାମଲା ଏବେ ସାମ୍ନାକୁ ଆସିବା ପରେ ହେମନ୍ତ ସୋରେନଙ୍କ ମୁଖ୍ୟମନ୍ତ୍ରୀ ପଦ ଯିବାର ଆଶଙ୍କା ଦେଖାଦେଇଛି। ଏହି ମାମଲାରେ ହାଇକୋର୍ଟରେ ଶୁଣାଣି ଚାଲିଛି। କେବଳ ସେତିକି ନୁହେଁ, ହେମନ୍ତ ସୋରେନ ନିଜର ପରିବାରର ଲୋକ ଓ ପାଖ ଲୋକମାନଙ୍କୁ ମଧ୍ୟ ଲାଭ ପହଞ୍ଚାଇଥିବାର ଅଭିଯୋଗ ଆସିଛି। ହେମନ୍ତ ସୋରେନ ଓ ତାଙ୍କ ପରିବାରର ସଦସ୍ୟମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଇଡି ଯାଞ୍ଚ କରିବାକୁ ଯାଉଛି। ଇଡି ଯାଞ୍ଚର ଆଦେଶ ମଧ୍ୟ ରାଞ୍ଚି ହାଇକୋର୍ଟ ନିଜେ ଦେଇଛନ୍ତି। ତେବେ ହେମନ୍ତ ସୋରେନଙ୍କ ସରକାର ଝାଡ଼ଖଣ୍ଡ ସରକାରଙ୍କର ଏହି ନିର୍ଦ୍ଦେଶ ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇଛନ୍ତି। ଗତ ଫେବୃୟାରୀ ମାସ 11 ତାରିଖ ଦିନ ଶିବଶଙ୍କର ବର୍ମା ନାମରେ ଜଣେ ବ୍ୟକ୍ତି ହେମନ୍ତ ସୋରେନଙ୍କ ଦ୍ୱାରା ଖଣି ଲିଜ୍ ନିଜ ନାମରେ କରିବା ମାମଲାରେ ରାଞ୍ଚି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା କରିଥିଲେ। ଏଥିରେ ଆବେଦନକାରୀ କହିଥିଲେ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ନିଜେ ପରିବେଶ ବିଭାଗର ମନ୍ତ୍ରୀ। ସେ ନିଜେ ନିଜକୁ ପରିବେଶ ମଞ୍ଜୁରୀ ପ୍ରଦାନ କରି ନିଜର ପଦର ଅପବ୍ୟବହାର କରିବା ସହ ଜନପ୍ରତିନିଧି ଆଇନକୁ ଉଲ୍ଲଂଘନ କରିଛନ୍ତି। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।